ନମସ୍କାର। ଆମ ଗୁରୁମା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୀତରେ ଗୀତରେ ଗଣିତ ଶିଖିବା। ଯେକୌଣସି ଜିନିଷ ଆମେ ଗୀତରେ ଶିଶୁମାନେ ଶିଖିଲେ, ଶିଶୁ ମନସ୍ତତ୍ତ୍ୱବିତ୍ମାନଙ୍କ ମତ ଅନୁସାରେ ସେଇଟା ଶିଶୁକୁ ବୋଧଗମ୍ୟ ହୁଏ, ଶିଶୁ ସହଜରେ ମନେ ରଖିପାରେ, ତାର ବୌଦ୍ଧିକ ବିକାଶ ହୁଏ, ସ୍ମରଣ ଶକ୍ତି ବଢ଼େ। ଆଉ ସେ ଗୀତକୁ ଯଦି ସେ ଅଭିନୟ ମାଧ୍ୟମରେ ଶିଖେ, ତାହେଲେ ମୁଁ କରିପାରିଲି ବୋଲି ତାର ଆତ୍ମନିର୍ଭରଶୀଳତା ମଧ୍ୟ ବଢ଼ିଥାଏ। ଆଜି ଆମେ ସମସ୍ତେ ଗଣିତକୁ ଭୟ କରୁଥିଲା ବେଳେ ଗୀତରେ ଗୀତରେ ଗଣିତ ଶିଖିବା ଦ୍ୱାରା ଶିଶୁ କେମିତି ସହଜରେ ଶିଖିପାରିବ, ଆସନ୍ତୁ ଶିଖିବା ଗଣିତ, ଗୀତରେ ଗୀତରେ ଗଣିତ। ଏକ ଉଡ଼ାଜାହାଜ ଦେଖ, ଏକ ଉଡ଼ାଜାହାଜ ଦେଖ। ଦୁଇ, ଖଟା ଲାଗେ ରେ ଦହି। ତିନି, ମଜାରେ ପିଲେ ଗିନି। ଚାରି, ମଜାରେ ଖାଅ କ୍ଷୀରି। ଚାରି, ମଜାରେ ଖାଅ କ୍ଷୀରି। ପାଞ୍ଚ, ଥେଇ ଥେଇ ନାଚ। ଛଅ, ଭଲ ମଣିଷ ହୁଅ। ସାତ, ଚାଲ ଦେଖିଯିବା ଜାତ। ଆଠ, ପଢ଼ ବସି ପାଠ। ନଅ, ଦେବାଳୟକୁ ଯାଅ। 10, ଧ୍ୟାନ କରି ବସ। 11, ଜହ୍ନ ମାମୁଁ ସୁନ୍ଦର। 12, ଅତିଥିଙ୍କୁ ଜୁହାର। 13, ଭଲ ଲାଗେ ଗାଁ ମୋର। 14, ଔଷଧ ଦିଏ ବୈଦ। 15, ସୁନ୍ଦର ଶ୍ରୀମନ୍ଦିର। 15, ସୁନ୍ଦର ଶ୍ରୀମନ୍ଦିର। 16, ଉଠି ପଡ଼ ତୁମେ ସଳ। 17, ଲାଗନା ଜିନିଷ କାହାର। 18, 18, ଛୁଅଁନା ଜିନିଷ କାହାର। 19, ବଗ ଖାଉଛି ଇଲିଶି। 20, ଗଛ ଲଗାଅ ଯୋଡ଼ିଏ, ଖାଇବ ଫଳ ଝୁଡ଼ିଏ। ଭାବୁଛି ପିଲାମାନଙ୍କୁ ଏଇଟା ଖୁବ୍ ମନ ଛୁଆଁ ହେଇଥିବ। ଯଦି ଆପଣମାନଙ୍କ ମନକୁ ଏଇଟା ପାଇଥାଏ, ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ନମସ୍କାର, ଧନ୍ୟବାଦ। ଆମ ଗୁରୁମା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।